ଖରା ଦିନେ ଯଦି ଆପଣମାନେ ଆଇସ୍କ୍ରିମ୍ କୁଲ୍ଫି ଖାଉଛନ୍ତି ଆଉ ନାଣ୍ଡି ବଗୁଲି ଭଳି ଲୋକାଲ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ ଆପଣମାନେ ପିଉଛନ୍ତି ତ ହୋଇଯାଆନ୍ତୁ ସାବଧାନ। ଅସଲ କଥା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ପଇସା କମାଇବା ପାଇଁ ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି ଯେ ଆପଣ ଭାବି ହିଁ ପାରିନଥିବେ। ଆଉ ସେମାନେ ପିଲାମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ଯେଉଁ ଆଇସ୍କ୍ରିମ୍ କୁଲ୍ଫି ମଲେଇ ଆପଣମାନେ ଖାଉଛନ୍ତି ଆଉ ଲୋକାଲ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କ୍ ଆପଣମାନେ ପିଉଛନ୍ତି ତ ଆଜି ହିଁ ସେସବୁ ଖାଇବା ବନ୍ଦ କରନ୍ତୁ ଆଉ ନିଜ ପିଲାମାନଙ୍କୁ ଦିଅନ୍ତୁ ନାହିଁ। କାହିଁକି ନା ନିମ୍ନମାନର ଅସ୍ୱାସ୍ଥ୍ୟକର ପରିବେଶରେ କିଛି ନ ପାଇଁ ଲାଟ୍ରିନ୍ ଘରେ ମଧ୍ୟ ଏସବୁ ତିଆରି କରୁଛନ୍ତି ଆଉ ନାଳ ନର୍ଦ୍ଦମା ପାଣି ଡ୍ରେନ୍ ପାଣିକୁ ଏମାନେ ବ୍ୟବହାର କରୁଛନ୍ତି ତିଆରି କରିବାରେ। ଯେଉଁ ଜାଗାରେ ଏସବୁ ତିଆରି ହେଉଛି ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓରେ, ପୁରା ଅପରିଷ୍କାର ଅଳିଆ ଆବର୍ଜନାରେ ଘର ପୁରା ଭର୍ତ୍ତି ହୋଇଛି। ଲାଟ୍ରିନ୍ ଘରେ ଦେଖନ୍ତୁ କେମିତି ଅଳିଆ ଆବର୍ଜନା ସବୁ ପଡ଼ି ଏମିତି ଅପରିଷ୍କାର ହୋଇଛି ଘର ସାରା, ଆପଣ ସେଠି ଯିବାକୁ ହିଁ ମଧ୍ୟ ଘୃଣା କରିବେ। ଆଉ ସେଇ ଜିନିଷକୁ ଆପଣମାନେ ଖାଉଛନ୍ତି ପିଉଛନ୍ତି। ଆଉ ଦେଖନ୍ତୁ କେତେ ପରିମାଣରେ ସେମାନେ ଡୁପ୍ଲିକେଟ୍ କେମିକାଲ ୟୁଜ୍ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ପାମ୍ ଅଏଲ୍ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ, ଖାସ କରି ଆମ ହାର୍ଟ ପାଇଁ। ତ ସେ ପାମ୍ ଅଏଲ୍କୁ ସେମାନେ କେତେ ଥର ବ୍ୟବହାର କରିଛନ୍ତି ମଲେଇର ଖୋଳକୁ ତିଆରି କରିବା ପାଇଁ। ସେ ତେଲ ପୁରା ଜଳି ପୋଡ଼ି ପୁରା ପୋଡ଼ା ମୋବିଲ ଭଳି ହୋଇଗଲାଣି ଦେଖନ୍ତୁ। ତଥାପି ସେମାନେ କିନ୍ତୁ ନ ଫୋପାଡ଼ିକି ସେଇ ପୋଡ଼ା ତେଲରେ ହିଁ ବ୍ୟବହାର କରୁଛନ୍ତି। ଏସବୁ ଜିନିଷ ଆପଣମାନେ ଖାଉଛନ୍ତି ଆଉ ପିଲାଙ୍କୁ ଦେଉଛନ୍ତି, ଭାବୁଛନ୍ତି କି ପିଲାର ସ୍ୱାସ୍ଥ୍ୟ କି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜିଠୁ ଆପଣମାନେ ସେସବୁ ବନ୍ଦ କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଯଦି ଜିଦ୍ କରୁଛନ୍ତି ପିଲାମାନେ, ଘରେ ପଛେ ଆପଣମାନେ ଆଣିକି ବନାନ୍ତୁ, ନହେଲେ ହାଇ କ୍ୱାଲିଟିର ଜିନିଷ ଆଣନ୍ତୁ, ବ୍ରାଣ୍ଡ ଜିନିଷ। ଲୋକାଲ ଜିନିଷ ଟୋଟାଲି ଆପଣମାନେ ଖାଆନ୍ତୁ ନାହିଁ କି ଆଣନ୍ତୁ ନାହିଁ, ପିଲାଙ୍କୁ ଦିଅନ୍ତୁ ନାହିଁ। ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ସଚେତନ କରିଦିଅନ୍ତୁ।